ସି ସେକ୍ସନ ପରେ ଲୋକେ କହିଲେ, ତୋର ତ ବଢିଆ, ଅପରେସନ କରି ଛୁଆ ଜନ୍ମ କଲୁ। ଆକ୍ଚୁଆଲି ମା ତ ସିଏ, ଯିଏ ନର୍ମାଲ କଷ୍ଟ ସହିକି ଛୁଆ ଜନ୍ମ କରେ। ସି ସେକ୍ସନରେ କଣ କଷ୍ଟ? କେମିତି କହିପାରନ୍ତି ଏମିତି କଥା, ମୁଁ ବି ବୁଝିପାରେନି। ସି ସେକ୍ସନ ଗୋଟେ ନର୍ମାଲ ଅପରେସନ ନଥିଲା। ଯୋଉ ମା ଭୟକୁ ହାତରେ ଧରି ଅପରେସନ ଥିଏଟରକୁ ଗଲା, ପେଟରେ ତାର 7ଟି ପରଦା କଟାଗଲା। କେବଳ ଶରୀର ନୁହେଁ, ଭୟ, ଯନ୍ତ୍ରଣା ଓ ଅଶ୍ରୁକୁ ସବୁକୁ ଏକା ସାଥିରେ ସିଲେଇ ଦିଆଗଲା। ସେଇ ମାକୁ କୁହାଗଲା କି ସି ସେକ୍ସନରେ କି କଷ୍ଟ? ସେଇ ମା ଯିଏ ଇଞ୍ଜେକ୍ସନର ଫୋଡାକୁ ଡରୁଥିଲା, ମାତ୍ର ନିଜ ସନ୍ତାନର ଏକ ଛୋଟ ଝଲକ ପାଇଁ ସବୁକିଛି ସହିବାକୁ ପ୍ରସ୍ତୁତ ଥିଲା। ସି ସେକ୍ସନରେ ଆନାସ୍ଥେସିଆର ପ୍ରଭାବ ଯେବେ କମିଯାଏ, ତାହାପରେ ଯୋଉ ମୁହୂର୍ତ୍ତରେ ଯୋଉ ଯନ୍ତ୍ରଣା ହୁଏ, ଆଉ ସେଇ ଯନ୍ତ୍ରଣା କାହାର ଯେ କେତେ ଦିନ ରୁହେ ତାର ଠିକ ନଥାଏ। ଆଉ ସେଇ ଯନ୍ତ୍ରଣାରେ ବି ସେ ଛୋଟ ଶିଶୁଟାକୁ ସମ୍ଭାଳିଥାଏ। କେତେବେଳେ ଅଧିକ ଗ୍ୟାସ୍, ଏସିଡିଟି ହେଲେ ଷ୍ଟିଚ୍ ଏରିଆରେ ଯୋଉ ପେନ୍ ହୁଏ, କିଛି ସମୟ ପାଇଁ ଜୀବନ ଛାଡିଗଲା ପରି ଲାଗେ। ଆଉ ଲୋକେ କହିଲେ, ସି ସେକ୍ସନରେ କି କଷ୍ଟ? ସି ସେକ୍ସନ ଏମିତି ସର୍ଟକଟ୍ ନୁହେଁ। ହଁ, କଷ୍ଟ ଟିକେ ଅଲଗା, ହେଲେ ଜୀବନ ସାରା ବି ଜଣ ଜଣଙ୍କର କଷ୍ଟ ରହିଯାଏ। ତେଣୁ ତୁମେ ଯଦି ସି ସେକ୍ସନର ମା, ତାହେଲେ ମନେ ରଖ, ତୁମେ ବିଲକୁଲ ବି ୱିକ୍ ନୁହେଁ, ତୁମେ ଷ୍ଟ୍ରଙ୍ଗ। ରାସ୍ତା ତେଣିକି ଯେମିତି ବି ହଉ, ତୁମେ ଜନ୍ମ ଦେଇଛ। ସୋ ଲୋକଙ୍କୁ ବୁଝେଇବା ଜରୁରୀ ନାହିଁ, କାହିଁକି ନା ଯିଏ ସେ କଷ୍ଟକୁ ସହିନି, ସିଏ ଆଉ କାହା କଷ୍ଟକୁ ବି ବୁଝିପାରିବନି।